ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାର ସମସ୍ତ ଛତୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍ତେ। ଆଜିର ଭିଡ଼ିଓଟା ଆଜିର ଭିଡ଼ିଓଟା କରିଛେ ଆମେ ବର୍ଷା ଦିନରେ ନଡ଼ାଟା କାଟିବା କେମିତି, ନଡ଼ାଟା ବତୁରେଇବା କେମିତି, ଆଉ ସେ ବିଷୟରେ ଆଜିର ଭିଡ଼ିଓଟା ବନେଇବା। ଆଉ ଆଉ ଗୋଟେ କଥା ଆଜ୍ଞା, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟା ସବସ୍କ୍ରାଇବ୍ କଲେ ଆମ ସହିତ ଯାହା ଘଟୁଛି, ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଆଉ ଗୋଟେ କଥା, ଆମର ଫାଷ୍ଟ ନଡ଼ାକୁ ଆମେ କେମିତି କାଟି କାଟିକି ଏମିତି ଭିଜେ ବାନ୍ଧିଦେବା। ନଡ଼ାଟା କାଟିବା ଆମେ କେତେ? ବର୍ଷା ଦିନେ ଆପଣ 16 ଇଞ୍ଚ କାଟିପାରିବେ ଆଉ ନଡ଼ାଟାକୁ ଏମିତି ଖଞ୍ଜେଇକି ବି ରଖିପାରିବେ। ଆମେ ଦୁଇଟା ଟାଙ୍କି କରୁଛୁ, ଦେଖନ୍ତୁ, ଗୋଟେକରେ ପାଣି, ଗୋଟେକରେ ନଡ଼ା। ତା ଦେହରେ ଆମେ ଛୋଟଟାରେ ପଥର ଚୂନ ବ୍ୟବହାର କରୁଛୁ, ତାପରେ ଆମେ ବାବିଷ୍ଟିନ୍କି ବ୍ୟବହାର କରୁଛୁ। ପଥର ଚୂନକୁ ଅଧଘଣ୍ଟେ ଭିଜେଇକି ରଖିଦେଲା ପରେ ସେ ଅଟୋମେଟିକ୍ ଏମିତି ପାଣିଆ ହେଇଯିବ। ବାବିଷ୍ଟିନ୍କି ଏମିତି ରଖିକି ଆମେ ଗୋଳେଇବା, ବାବିଷ୍ଟିନ୍ ଫେଣ୍ଟିବା କମ୍ ସେ କମ୍ 10 ମିନିଟ୍। ବାବିଷ୍ଟିନ୍କୁ 10 ମିନିଟ୍ ଫେଣ୍ଟିଲେ ବାବିଷ୍ଟିନ୍ ଅଟୋମେଟିକ୍ ଯେମିତି ସର୍ଫ ଢାଳିଲେ ପାଣି ହେଇଯାଏ, ସେମିତି ହେଇଯିବ। ଆଉ ପଥର ଚୂନ ଏମିତି ପାଣି ହେଇଯିବ। ଏଇଟା ପଥର ଚୂନ ଗରମ ମଧ୍ୟ ଅଛି ପୁରା। ଦେଖିବେ, ବେଶୀ ପତଳା ଇଏରେ ପଥର ଚୂନ ଭିଜେଇବେନି, ନହେଲେ ସେ ତାକୁ ବି ଖରାପ କରିଦେବ। ଆଉ ଇଏ ଆମର ବାବିଷ୍ଟିନ୍। ବାବିଷ୍ଟିନ୍କି ଆମେ ପର୍ ବେଡ଼୍ରେ ଆମେ ଆମ ଗୁରୁଙ୍କ ଗାଇଡ଼ ଅନୁସାରେ ଦେଇଛୁ, କେତେ ଦରକାର ହେଉଛି। ଫଙ୍ଗିସାଇଡ଼୍ ଏଇଟା ଦେଇ ଏମିତି ଗୋଳେଇଲେ ଏଇଟାକୁ କମ୍ ସେ କମ୍ 5-7 ମିନିଟ୍ ଗୋଳେଇବେ, ଏମିତି ଫେଣ ଫେଣ ହେଇଯିବ। ତାପରେ ଦୁଇଟା ଟାଙ୍କି, ଏପଟ ଟାଙ୍କିରେ ବାବିଷ୍ଟିନ୍ ଢଳା ହେବ, ଏପଟକୁ ମଟର ସାହାଯ୍ୟରେ ଟ୍ରାନ୍ସଫର୍ କରାଯିବ। ଆଉ ଗୋଟେ ବଡ଼ କଥା ଆଜ୍ଞା, ଫାର୍ମର ଯେଉଁ ଆମର ମସରୁମ୍ ଫାର୍ମ ପାଇଁ ଆମେ ଯେତେ ଜାଣିଥାନ୍ତୁ ନା କାହିଁକି, ଆଉ ନୂଆ ଚାଷୀ ହେଲେ କମ୍ ସେ କମ୍ ଆମକୁ ଗୋଟେ ଭଲ ଗୁରୁ ଦରକାର। ଆମେ ଫାର୍ମର ଗଗନ ସାର୍ଙ୍କ ସହିତ ତାଙ୍କ ୟୁଟ୍ୟୁବ୍ରୁ ଚ୍ୟାନେଲ୍ ଦେଖି, ଫାର୍ମର ଗଗନ ତାଙ୍କ ଚ୍ୟାନେଲ୍ ଦେଖି ମୁଁ ତାଙ୍କ ପାଖକୁ ଫୋନ୍ କରିଥିଲି, ତାଙ୍କ ସହିତ କଥା ହେଇଥିଲି। ସାର୍ ମଧ୍ୟ ମୋ କଥା ମାନେ ରଖିକି ଏଠିକି ଆସିଲେଣି। ଦୁଇଥର ସାର୍ ଆସିଲେଣି ଆମକୁ। ତାଙ୍କ ଗାଇଡ଼ଲାଇନ୍ରେ ବର୍ତ୍ତମାନ ଆମେ 900ରୁ କିଲେ ପାଖାପାଖି ଗଲୁଣି। ଆଉ ବର୍ତ୍ତମାନ ବର୍ଷା ଚାଲିଛି, ତେଣୁକରି ଆମର ଯେଉଁ ନୂଆ ଟେକ୍ନିକ୍ ସାର୍ ଦେଖିଛନ୍ତି, ଆମେ ସେ ଏପର୍ଯ୍ୟନ୍ତ ତାକୁ ଆପ୍ଲାଏ କରିନୁ। ଆଉ ଗୋଟେ ଗୋଟେ କେଜି 300 ଯାଇ କେମିତି ଯିବୁ, ସାର୍ ସେ ଟେକ୍ନିକ୍ ଦେଖେଇଛନ୍ତି। ଯଦି ଆପଣ ଚାହିଁବେ ସାର୍ଙ୍କ ସହିତ କଥା ହେବା ପାଇଁ ବି, ମୁଁ ସାର୍ଙ୍କ ନମ୍ବରଟାକୁ ଏଥିରେ ଦେଇଦେଉଛି, ଆପଣ ସାର୍ଙ୍କ ସହିତ କଥା ହେଇପାରିବେ। ମସରୁମ୍ର କିଛି ବି ପରିଶାନ ଥିବ, ଆପଣ ସାର୍ଙ୍କ ସହିତ କଥା ହେଇପାରିବେ ଆଉ ସାର୍ଙ୍କ ଗାଇଡ଼ଲାଇନ୍ ମଧ୍ୟ ନେଇପାରିବେ। ଆଉ ଆଉ ଗୋଟେ କଥା ହେଲା, ଆମେ ଏଠି ଦୁଇଟା ଟାଙ୍କି କରୁଛୁ, ଦେଖନ୍ତୁ। ଆଉ ଆଉ ଫାର୍ମଟାକୁ କେମିତି ସଫା ସଫା ସୁତରା ରଖିବେ, ଆପଣ ଦେଖନ୍ତୁ। ଫାର୍ମଟାକୁ କେମିତି ସଫା ସୁତରା ରଖିବେ, ଜରି କେମିତି ଟାଙ୍ଗି ଶୁଖେଇବେ, ବର୍ଷା ଦିନ ଖାସ କରି ଏଇଟା ଧ୍ୟାନ ଦେବେ, ଫାର୍ମଟା କ୍ଲିନ୍ କରିବା। ଆଉ ବାବିଷ୍ଟିନ୍ ବର୍ତ୍ତମାନ ଆମର ଚୂନ ବାବିଷ୍ଟିନ୍କି ଆମେ ଭିଜେଇ ଦେଇ ଇଏ କରିଦେଇକି ଆମେ ବର୍ତ୍ତମାନ ମଟର ଦ୍ୱାରା। ଆଜ୍ଞା, ଆଗରୁ ଆମେ ବାଲ୍ଟିରେ ବୋହୁଥିଲୁ। ବାଲ୍ଟିରେ ବୋହିଲେ ବହୁତ କଷ୍ଟ ହେଉଥିଲା, 15ରୁ 20 ମିନିଟ୍ ପାଖାପାଖି ଲାଗିଯାଉଥିଲା ପାଣିଟାକୁ ଇଏ କରିବା ପାଇଁ। ଆଉ ଏବେ ଆମର ଇଲେକ୍ଟ୍ରିକ୍ ଆସିଯାଇଛି, ତେଣୁ ଆମେ ମଟର ଲଗାଇ ଦେଉଛୁ, ମଟର ଦ୍ୱାରା ପାଣିଟାକୁ ଆମେ ଟ୍ରାନ୍ସଫର୍ କରିଦେଉଛୁ। ଏଇଟା ହିଁ ଆଜିର ଭିଡ଼ିଓ ଥିଲା। ଆଉ ବର୍ଷା ଦିନେ ଖାସ କରି ଧ୍ୟାନ ଦେବେ, ନଡ଼ାଟାକୁ 18 ଇଞ୍ଚ ନ କାଟି 16 ଇଞ୍ଚ ମଧ୍ୟ କାଟିପାରିବେ। 16 ଇଞ୍ଚରେ ଆପଣଙ୍କର ଭଲ ପ୍ରଡ଼କ୍ସନ୍ ଦେବ। ଆଉ ବର୍ଷା ଦିନେ ଆପଣ ଖାସ କରି ଗୋଟେ କଥାକୁ ଧ୍ୟାନ ଦେବେ, ନଡ଼ାଟାକୁ ଚୁପୁଡ଼ିକି ଚେକ୍ କରିବେ। ମୁଁ ମୋର ସବୁ ଭିଡ଼ିଓରେ କହିଛି ଆଜ୍ଞା, ନଡ଼ାଟାକୁ ଆପଣ ଚୁପୁଡ଼ିକି ଚେକ୍ କରିବେ। ଯେ ପର୍ଯ୍ୟନ୍ତ ନଡ଼ାଟା ପାଣି ନ ଛାଡ଼ିଛି, ନଡ଼ାଟାକୁ ଆମର ଚୁପୁଡ଼ି ଧରିଲା ବେଳକୁ ପାଣି ଗଳୁନଥିବ କିନ୍ତୁ ହାତକୁ ଓଦା ଲାଗୁଥିବ, ନଡ଼ାଟା ଏଇ କଣ୍ଡିସନ୍ ହେଲେ ବର୍ଷା ଦିନେ ପକାନ୍ତୁ। ଏଇଟା ହିଁ ପକାଇଲେ ବର୍ଷା ଦିନର ମେନ୍ ସୂତ୍ର ଏଇଟା। ମୋର ସବୁ ଭିଡ଼ିଓରେ ଆଜ୍ଞା ମୁଁ ଏଇ କଥା କହୁଛି, ଆପଣ ଏଇ କଥାଟାକୁ ବିଶେଷ କରି ଧ୍ୟାନ ଦେବେ ବର୍ଷା ଦିନେ। ବର୍ତ୍ତମାନ ପାଣି ଟ୍ରାନ୍ସଫର୍ ଖତମ ହେଇଯାଇଛି, ଆଉ ଅଳ୍ପ କିଛି ପାଣି ଅଛି। ହଁ, ମଟର ଚଲାଇଲେ ଟିକେ ପାଣିଟା ଗୋଳଉଥିବେ, ନ ଗୋଳେଇଲେ କ'ଣ ହେବ, ପାଣିଟାକୁ ବସ